ଦଳ ସଫେଇ ନାଁରେ ଅର୍ଥ ଚଳୁ, ଲୁଟି ନେଲେ କୋଟି କୋଟି ଟଙ୍କା, ଠିକାଦାର ଓ ଜନ୍ତୀଙ୍କ ନାଁରେ ଅଭିଯୋଗ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତର ଗୋବରୀ ନଦୀରେ ଦଳ ସଫେଇ ନାଁରେ ଅର୍ଥ ଚଳୁ ହୋଇଥିବା ଅଭିଯୋଗ। ରତନପଡ଼ାଠାରୁ ବିଜୟନଗର ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ଗୋବରୀ ନଦୀରୁ ଦଳ ସଫେଇ କରିବା ପାଇଁ ଟେଣ୍ଡର ହୋଇଥିଲା, ହେଲେ କାମ ପାଇଥିବା ଠିକାଦାର ମାତ୍ର କିଛି ସ୍ଥାନରୁ ଦଳ ସଫା କରି 80 ଲକ୍ଷ ଟଙ୍କାର ବିଲ୍ କରାଇ ନେଇଥିବା ଅଭିଯୋଗ ହୋଇଛି। ଆମେ ଚାଷବାସ ଉପରେ ନିର୍ଭର କରୁ, ଆମେ କୃଷିଜୀବୀ ଲୋକ। ଏଠି ନଦୀର ଅବସ୍ଥା ଆପଣ ଦେଖୁଛନ୍ତି, ଯାହା ଦଳ ବିଷଧର ସର୍ପରେ ଏଠି ଲୋକ ବାହାରକୁ ବାହାରି ପାରୁନାହାନ୍ତି। ପାଣି ପଚିଯିବା ଫଳରେ ସାଧାରଣ ଲୋକ ବ୍ୟବହାର କରିପାରୁନାହାନ୍ତି। ଏଥିରେ ଆମେ ଗାଧାପାଧାଠାରୁ ଆରମ୍ଭ କରିକି ପିଇବା ପାଣି ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଥିଲୁ। ବର୍ତ୍ତମାନ ନଈର ଅବସ୍ଥା ଯାହା ହେଇଛି, ପଚା ପାଣି, ଏଥିରେ ଗୋରୁ ଗାଈ ମଧ୍ୟ ରୋଗଗ୍ରସ୍ତ, ମଣିଷ ମଧ୍ୟ ସାଧାରଣ ଲୋକ ରୋଗଗ୍ରସ୍ତ। ମଶା ଡାଁସ ଖାଉଛନ୍ତି, ଦିନରେ ବି ସାପ ଗୋଡ଼ଉଛନ୍ତି। ଆମେ କଣ୍ଟ୍ରାକ୍ଟକୁ ଅଭିଯୋଗ କଲୁ, କଣ୍ଟ୍ରାକ୍ଟ କହିଲା ଯେତିକି ପଇସା ହେଇଥିଲା ସେତିକି ଦଳ କଡ଼ା ସହିଲା, ଆଉ ହେବନି। ସରକାର ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେଉଥିବା ବେଳେ ବିଭିନ୍ନ ନଦୀ ଓ କେନାଲ ସଫେଇ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ପିସିଖୋର ମନୋଭାବକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ଏହି ବଳିପାଳ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ଗୋବରୀ ନଦୀରେ ଦଳ ପଚି ପାଣି ଦୂଷିତ ହେଉଥିବା ବେଳେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏରେ ସ୍ଥାନୀୟ ଲୋକ ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ମହାକାଳପଡ଼ା ବିଧାୟକ ତଥା ସମବାୟ ମନ୍ତ୍ରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସୂଚନା ଅଧିକାର କର୍ମୀ ସୁବାସ ସେଠୀ କହିଛନ୍ତି। ସେପଟେ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଇଏ ତାଙ୍କର ଗୋଟା କି ମଧୁଚନ୍ଦ୍ରିକା ଯେ ହେଉଛି, ଆମେ ବି ଜାଣିନୁ କୋଟିଏ 80 ଲକ୍ଷ ଟଙ୍କା ତାଙ୍କୁ ବୋଧେ କ'ଣ ଭାବୁଛନ୍ତି କେଜାଣି। ଏପଟେ ଏରିଆରେ କେହି ଲୋକ ନାହାନ୍ତି, ଆମେ ଆକୁ ଚଳୁ କରିଦେବୁ ଆଉ। ବିଧାୟକ କ'ଣ ଜାଣିପାରୁନାହାନ୍ତି ଏଠି ନଈ କ'ଣ ଏଇଠି ଅବସ୍ଥା ହେଇଛି, ଏଇ ବାଟ ଦେଇକି ବିଧାୟକ ବି ଯାଉଛନ୍ତି। ବିଧାୟକ କିଛି ତାଙ୍କର ବିଧାୟକଙ୍କ ମାଧ୍ୟମରେ ବୋଧେ ଆମେ ଭାବୁଛୁ ହେଉଛି, କାହିଁକି ନହେଲେ ଆଜି ଯାଏଁ କାହିଁକି ଦଳ କୋଟିଏ 80 ଲକ୍ଷ ଟଙ୍କା ହେଲାଣି, କ'ଣ କମ୍ ହେଲାଣି ନା କ'ଣ? ପ୍ରଶ୍ନ ଯେ ଦଳ ସମ୍ପୂର୍ଣ୍ଣ ସଫେଇ ନକରି କୋଟି କୋଟି ଟଙ୍କାର ଅର୍ଥକୁ ହଡପ କରିବା ପଛରେ କାହାର ହାତ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଦାରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।